ଡିଜିଟାଲ ଜିହାଦ ମାମଲାରେ ବଡ଼ ଖୁଲାସା। ସିମ୍ ଓ ଓଟିପି ଷଡ଼ଯନ୍ତ୍ର ପଛରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ମାଙ୍ଗାଲୋର ବ୍ଲାଷ୍ଟରେ ବ୍ୟବହାର ହୋଇଥିଲା ପ୍ରୀତମର ସିମ୍। ଅଭିଯୁକ୍ତ ପ୍ରୀତମର ଏକାଧିକ ଆକାଉଣ୍ଟ ଫ୍ରିଜ, ଅଭିଯୁକ୍ତ ପଠାଣି ଓ ଗୁଡ଼ୁକୁମା ଲିଙ୍କର ପର୍ଦ୍ଦାଫାସ। ଏସ୍ଟିଏଫ୍ ହାତରେ ଲାଗିଛି ସାଂଘାତିକ ତଥ୍ୟ, ଖୋଲିବ ପଶ୍ଚିମବଙ୍ଗ ଲିଙ୍କର ଗୁମର। ପାକିସ୍ତାନୀ ଏଜେଣ୍ଟକୁ ଓଟିପି ସେୟାରିଂ ମାମଲାରେ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗରେ ପହଞ୍ଚିବାକୁ ଯାଉଛି ଓଡ଼ିଶା ଏସ୍ଟିଏଫ୍। ପ୍ରୀତମଙ୍କୁ ଜେରା ପରେ ସାଂଘାତିକ ତଥ୍ୟ ଆସିଛି ସାମ୍ନାକୁ। 2022 ନଭେମ୍ବର 20 ତାରିଖରେ ମାଙ୍ଗାଲୋରରେ ଅଟୋରେ ବୋମା ବିସ୍ଫୋରଣରେ ବ୍ୟବହାର ହୋଇଥିଲା ପ୍ରୀତମର ସିମ୍ କାର୍ଡ। ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟକୁ ଅଭିଯୁକ୍ତ ପ୍ରୀତମ ଭେଟିଥିବା ଏସ୍ଟିଏଫ୍ ଜାଣିବାକୁ ପାଇଛି। ଏହା ସହିତ ପ୍ରୀତମ କ୍ରିପ୍ଟୋ କରେନ୍ସିରେ ପାଖାପାଖି 1 କୋଟି ଟଙ୍କାର ଟ୍ରାନ୍ଜାକ୍ସନ୍ କରିଥିବା ଜାଣିବାକୁ ପାଇଛି ଏସ୍ଟିଏଫ୍। ଠାବ ହୋଇଥିବା ଏକାଧିକ ଆକାଉଣ୍ଟକୁ ଫ୍ରିଜ୍ କରିଛି ଏସ୍ଟିଏଫ୍। ପ୍ରକାର ତଥ୍ୟ, ଆଧାର କାର୍ଡ଼, ଅନ୍ୟ ସବୁ ଫଲ୍ସ କରିକି ଫେକ୍ କରିକି ତାଦ୍ୱାରା ସିମ୍ କାର୍ଡ଼ ଜେନେରେଟ୍ ହେଉଛି। ଯେଉଁ ସିମ୍ କାର୍ଡ଼ ଯାଇକି ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ହାତରେ, ଡିଫରେଣ୍ଟ ମାଧ୍ୟମରେ ତାଙ୍କ ଏଜେଣ୍ଟ ମାଧ୍ୟମରେ ଯାଇ ପାକିସ୍ତାନ ଆଇଏସ୍ଆଇ ହାତରେ ପଡ଼ୁଛି। ତେଣୁ ଏହିସବୁ ଜିନିଷ ଗୁଡ଼ା ନିହାତି ରଖାଯିବା ଦରକାର, ଏବଂ ସାଇବର ଫ୍ରଡ଼, ସାଇବର ସିକ୍ୟୁରିଟି ପାଇଁ ଏହା ଗୋଟେ ବଡ଼ ଟୁଲ୍, ଏବଂ ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ମଧ୍ୟ ଏନ୍ଆଇଏ ଏବଂ ଅନ୍ୟମାନେ ଏହାକୁ ଟ୍ରାକ୍ କରିବାକୁ ସମୟ ଆସିଛି। ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ହାତରେ ଓଡ଼ିଶା ସିମ୍ କାର୍ଡ଼ ଘଟଣାରେ ଅଭିଯୁକ୍ତ ପଠାଣି ଓ ଗୁଡ଼ୁକୁମା ଲିଙ୍କର ପର୍ଦ୍ଦାଫାସ ହେବା ପରେ ପଶ୍ଚିମବଙ୍ଗ ଯାଇ ଗୁଡ଼ୁକୁମାରଙ୍କୁ ଜେରା କରିବାକୁ ଯାଉଛି ଏସ୍ଟିଏଫ୍। ଅଫିସିଆଲ ସିକ୍ରେଟ୍ ଆକ୍ଟ ଓ ଅପରାଧ ଷଡ଼ଯନ୍ତ୍ର ମାମଲାରେ ପୂର୍ବରୁ ପଶ୍ଚିମବଙ୍ଗ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଛି ଗୁଡ଼ୁକୁମାର। ତଦନ୍ତ ବେଳେ ପଠାଣି ଗୁଡ଼ୁକୁମାରର ଲିଙ୍କ ଜଣାପଡ଼ିବା ପରେ ହାଜର ହେବାକୁ ପଠାଣିକୁ ନୋଟିସ୍ ଜାରି ହୋଇଥିଲା। ଓଡ଼ିଶା ଏସ୍ଟିଏଫ୍ ଦ୍ୱାରା ପଠାଣି ଗିରଫ ହେବା ପରେ ଓଡ଼ିଶା ଆସି ଜେଲ୍ରେ ପଠାଣିକୁ ଜେରା କରିଛି ପଶ୍ଚିମବଙ୍ଗ ପୋଲିସ। ଏହା ସହିତ ଅଭିଯୁକ୍ତ ପଠାଣି ସାମନ୍ତକୁ ରିମାଣ୍ଡରେ ନେବା ପାଇଁ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗ ଏସ୍ଟିଏଫ୍ କୋର୍ଟରେ ଆବେଦନ କରିବା ସମ୍ଭାବନା ରହିଛି। ପ୍ରିଭେନ୍ସନ୍ ବୋଲି ଗୋଟେ ୱାର୍ଡ଼ ଅଛି ବୋଲି ସେମାନେ ଭୁଲି ଯାଇଛନ୍ତି। ପ୍ରିଭେନ୍ସନ୍ ମାନେ ପ୍ରତି ସେ ଦେଖ ହେବା ଦରକାର, ମାନେ ପ୍ରଥମେ ଆପଣ ପ୍ରିଭେନ୍ସନ୍ ହେଲେ ସେ ତାପରେ ଡିଟେକ୍ସନ୍ ହେବ। ଆପଣ ଜିନିଷଟା କେମିତି ହେବ ନାହିଁ ତା ପାଇଁ ଆମର ପ୍ରଚେଷ୍ଟା ଦରକାର, ସେଟା ପୁଲିସ ପୁରା ଭୁଲି ଯାଇଛନ୍ତି। ପାକିସ୍ତାନୀ ଏଜେଣ୍ଟଙ୍କ ସହ ଡାଇରେକ୍ଟ ଲିଙ୍କରେ ଥିଲା ଅଭିଯୁକ୍ତ ପ୍ରୀତମ। ମାଷ୍ଟର ମାଇଣ୍ଡ ପଠାଣି ସାମନ୍ତ ଲେଙ୍କା ଓ ତାର ଅନ୍ୟ ସହଯୋଗୀଙ୍କୁ ମଧ୍ୟ ଝାରପଡ଼ା ଜେଲ୍ରେ ଜେରା କରିଛି ଏସ୍ଟିଏଫ୍। କୋଟି କୋଟି ଟଙ୍କା ବିନିମୟରେ ପାକ୍ ଗୁଇନ୍ଦା ଏଜେଣ୍ଟକୁ ଓଟିପି ସେୟାର ମାମଲାରେ ଏସ୍ଟିଏଫ୍ ଆକ୍ସନ ଉପରେ ସମସ୍ତଙ୍କ ନଜର ରହିଛି। ଖୁବ୍ ଶୀଘ୍ର ଡିଜିଟାଲ ଜିହାଦର ସିକ୍ରେଟ୍ ଡିଲ୍ ଉପରୁ ପର୍ଦ୍ଦା ହଟିବାକୁ ଯାଉଛି। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।